ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଥାନା ଲକର୍ମା ଗ୍ରାମରେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକମାନେ ବୋହୂକୁ ପୋଡ଼ି ମାରି ଦେଇଥିବା ସୋନପୁର ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ଜାନକୀ କର୍ଣ୍ଣ। ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ପାଇକବାହାଲ ଗ୍ରାମର ସୁରେନ୍ଦ୍ର ମହାକୁରଙ୍କ ଝିଅ ଜାନକୀଙ୍କୁ ଲକର୍ମା ଗ୍ରାମର ନିରଞ୍ଜନ କର୍ଣ୍ଣଙ୍କ ସହିତ 2016 ମସିହାରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ତେବେ ଶ୍ୱଶୁର ଘରର ଲୋକମାନେ ଝିଅ ପୋଡ଼ି ଯାଇଛି ବୋଲି ଝିଅର ବାପ ଘରକୁ ଖବର ଦେଇଥିଲେ। ତେଣୁ ଜାନକୀଙ୍କ ବାପା ଓ ଘର ଲୋକମାନେ ଆସି ଦେଖିବା ବେଳକୁ ଝିଅଟିର ମୃତ୍ୟୁ ହୋଇଯାଇଥିଲା। ଫଳରେ ମୃତ ଜାନକୀଙ୍କ ବାପା ଶ୍ୱଶୁର ଘର ଲୋକମାନେ ତାଙ୍କୁ କିରୋସିନ ଢାଳି ମାରିଦେଇଥିବା ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକ୍ରମେ ସୋନପୁର ପୁଲିସ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚନାମା କରାଇଛନ୍ତି ଏବଂ ଜାନକୀର ସ୍ୱାମୀକୁ ପୁଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ପୂର୍ବରୁ ଯୌତୁକ ପାଇଁ ସବୁବେଳେ ସ୍ୱାମୀ ଓ ତାଙ୍କ ପରିବାର ଲୋକମାନେ ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ମୋର ଝିଅ ପୁଡ଼ି ଯାଇଥିବା ଖବର ପାଇ ବେଶୀ ଧରପଡ଼ ହେଇକି ଆସିକିରି ମୁଇଁ ଇଏ ମୋର ସେ ସନ୍ଦେହଜନକ ହେଉଛି ବୋଲି ଥାନାରେ ମୁଇଁ କେସ୍ ଦେଇଛେଁ ଏବଂ ଯୌତୁକ ନିର୍ଯାତନା ମୋର ଜ୍ୱାଇଁ ବହୁତ ଥର ବାରମ୍ବାର କହିଥିଲା। ମୋର ଝିଅ ମୋତେ କହିଥିଲା ବାପା ଏମିତି କହୁଛେ ବୋଲିକିରି, ସେଥିର୍ଲାଗି ମୁଇଁ ସେଇ କଥାକେ ନେଇକିରି ଆଜି ମୋର ବିଶ୍ୱାସ ରହୁନାହିଁ। ନିଜେ କପଡ଼ାରେ ବାନ୍ଧି କିବା କିରୋସିନି ଢାଲି ତାହାକୁ ମାରିଦେବାର ମୋର ଆତ୍ମା ସଦ୍ଗତି ଭାବେ ମୁଇଁ ମିଛ କହିବାକୁ ଯାଇବା ନାହିଁ। ସେଥିର୍ଲାଗି ମୋତେ ପ୍ରଭୁ ସେତିକି ବାଟ ଦେବେ ନାହିଁ। ମୋର ଦାବି ଅଛି ଯେ ଦୋଷୀକୁ ଦଣ୍ଡ ଦିଆଯାଉ କିବା ସେ କିଛି ଶାସ୍ତି ଭୋଗୁ କିବା ଜେଲ୍ରେ ରହୁ, ମୋର ସେତିକି ଆବେଦନ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।